ଉତ୍ସବର ମାନ୍ୟତା ପାଇଛେ। ଯେତେବେଳେ ଆମେ ଆରମ୍ଭ କରିଥିଲୁ 17 ବର୍ଷ ତଳେ ଏ ପର୍ଯ୍ୟାୟ ଉତ୍ସବର ମୁଖସାକ୍ଷୀ ହେଉଛେ ଏ ମହୁଲ ଘର, ଯେନ୍ ମହୁଲ ଘର ଛୋଟିଆ ଥିଲା ଏବଂ ଆଜି ସେ ଆଜି ଆମକେ ପର୍ଯ୍ୟାୟ ଉତ୍ସବରେ ଗୋଟେ ଆଶ୍ରା ଦେବାକେ ଯାଉଛେ। ମୁଇଁ ସମସ୍ତଙ୍କେ ଏ ପର୍ଯ୍ୟାୟ ଉତ୍ସବ ତରଫରୁ ପୁଣି ଥରେ ଅଭିନନ୍ଦନ ଜଣାଉଛେ। ବନ୍ଧୁଗଣ, ପର୍ଯ୍ୟାୟ ଉତ୍ସବର କରିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଅଞ୍ଚଳର ଯେନ୍ ଲୋକ ସଂସ୍କୃତି ଥିଲା, ଢାପ ନାଚ ଥିଲା, ସରଫ ନାଚ ଥିଲା, ଏ ଅଞ୍ଚଳର ଯେନ୍ ଆଦିବାସୀ ଆଭୂଷଣ ଥିଲା, ଯେଉଁମାନେ କଦ୍ରିଆ ପଞ୍ଜିରା ପିନ୍ଧୁଥିଲେ ସେମାନେ ଆଉ ଆଜିକାଲି କଦ୍ରିଆ ପଞ୍ଜିରା ନାଇଁ ପିନ୍ଧିବାର ନା, କି ଢାପ ନାଇଁ ନାଚବାର ନା, କି ସରଫ ନାଇଁ ବାଜିବାର ନା ଗାଁ ଗାଁରେ, ସେମାନଙ୍କ ଲାଗି ଗୋଟେ ଆମେ ପୁନରୁତ୍ଥାନ କରିବା ଲାଗି ଆମେ ପର୍ଯ୍ୟାୟ ଉତ୍ସବ ଆୟୋଜନ କରିଥିଲୁ ଏବଂ ଆମେ କିଛି କାଂଶରେ ସଫଳ ହେଇଛୁ ବୋଲି ଭାବୁ। ଏତେ ଲାଗି ଯେ ଯେନ୍ ଢାପ ନାଚ ନାଇଁ ଥାଏ ନା ଏଇ ଅଞ୍ଚଳରେ, ଆଜିକାଲି ଢାପ ନାଚ ପର୍ଯ୍ୟାୟ ଉତ୍ସବର ନାଁରେ 2-3 ଢାପ ନାଚ ରେଗୁଲାର ପ୍ରାକ୍ଟିସ୍ କରୁଛନ୍। ଏବଂ ଆପଣମାନେ ଦେଖିଲେ ସଲମ ନିଶାନ, ଏ ସଲମ ନିଶାନ ବି ମୁଶି ଯାଇଥିଲା ନା, ବର୍ତ୍ତମାନ ଗାଁ ଗାଁରେ କିଛି କିଛି ସଲମ ନିଶାନ ଏବେ ଦେଖାଯାଉଛନ୍। ବନ୍ଧୁଗଣ, ଆପଣମାନଙ୍କର ସଦସ୍ୟା ଆଉ ଆଶୀର୍ବାଦ ଯଦି ଥିବା ଆମେ ଆରୁ ଆଗ୍କେ ପଢ଼ମା, ଆଉ ବିଶେଷ କିଛି ନାଇଁ କହନା। ଆଜିର ଏଇ ପ୍ରଥମ ପର୍ଯ୍ୟାୟ ଉତ୍ସବ 18ତମ ପର୍ଯ୍ୟାୟ ଉତ୍ସବର ପ୍ରଥମ ଦିନରେ ଅତିଥି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଜିତ କୁମାର ଆଡଭାଇଜର ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ତାଙ୍କ ବହୁତ ପ୍ରସିଦ୍ଧ ଭିତରେ ଆମ ପାଖକୁ ଆସିଛନ୍, ମୁଁ ତାଙ୍କୁ ସ୍ୱାଗତ କରୁଛେ। ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ସଦସ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ତାଙ୍କୁ ମଧ୍ୟ ମୁଁ ଏ ପର୍ଯ୍ୟାୟ ଉତ୍ସବରେ ସ୍ୱାଗତ କରୁଛେ। ଅନ୍ୟତମ ଅତିଥି ମୋ ପରିବାରର ଶ୍ରୀଯୁକ୍ତ ଗୌରବରୀ ମିଶ୍ର ସୁଦୂର ବରପାଲିରୁ ଆମର ପର୍ଯ୍ୟାୟ ଉତ୍ସବରେ ଆସିବାକୁ ସେ ଆମକୁ ଅନୁରୋଧ କରିଥିଲେ ଏବଂ ଆମେ ତାଙ୍କ ଅନୁରୋଧକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ଆମେ ଏହି ପର୍ଯ୍ୟାୟ ଉତ୍ସବରେ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରୁଛୁ। ଅନ୍ୟତମ ଅତିଥି ମୋର ବନ୍ଧୁ ଶ୍ରୀଯୁକ୍ତ ପରମେଶ୍ୱର ମୋହନ, ସେ ମଧ୍ୟ ସବୁବେଳେ ଆମ ସହିତ ସାମିଲ ହେଉଛନ୍ତି। ପ୍ରଥମ ପର୍ଯ୍ୟାୟ ଉତ୍ସବରେ ମୁଁ ସେ ଆମ ସହିତ ସବୁବେଳେ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଏହି ମଞ୍ଚରେ ସ୍ୱାଗତ କରୁଛି।